ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧୁର ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ମୋର ଓଡ଼ିଆ ଗସ୍ପଲ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ହୃଦୟର ଗଭୀରତାରୁ ସ୍ୱାଗତ ଜଣାଉଛି। ଆଉ ପ୍ରଭୁଙ୍କ କୃପାରେ ଆଜି ପୁଣି ଥରେ ଆପଣମାନଙ୍କ ସହ ଏହି ମାଧ୍ୟମରେ ଯୋଡ଼ି ହେବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ଆପଣମାନଙ୍କର ବହୁମୂଲ୍ୟ ସମୟ କିଛି ବାହାର କରି ଆଜି ମୋ ସହ ଆଉ ମୋର ଭିଡ଼ିଓକୁ ଦେଖିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମେ ଆପଣ ନିକଟରେ ଅଶେଷ ଧନ୍ୟବାଦ ମୁଁ ଜଣାଏ। ଆପଣଙ୍କ ଭଲ ପାଇବା, ସ୍ନେହ ଓ ସହଯୋଗ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଗକୁ ନେବାରେ ସବୁବେଳେ ବଡ଼ ପ୍ରେରଣା ସାଜିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆଜି ଆମ୍ଭେମାନେ ଏକ ଗଭୀର ଆଧ୍ୟାତ୍ମିକ ସନ୍ଦେଶ ବିଷୟ ଶିଖିବା। ଆଉ ତାହା ବିଷୟ ହେଉଛି କ୍ଷମା କରିବା ଆବଶ୍ୟକ କାହିଁକି? କାରଣ ଯଦି ତୁମ୍ଭେମାନେ ମନୁଷ୍ୟମାନଙ୍କ ଅପରାଧ କ୍ଷମା କର, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମ୍ଭମାନଙ୍କୁ କ୍ଷମା କରିବେ। ମାତ୍ର ଯଦି ତୁମ୍ଭେମାନେ ମନୁଷ୍ୟମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ କ୍ଷମା କରିବେ ନାହିଁ। ଏହା ଆମେ ମାଥ୍ୟୁ ପୁସ୍ତକ 6 ପର୍ବ 14-15 ଆମେମାନେ ପଠନ କଲେ ସ୍ପଷ୍ଟ ଭାବେ ବାଇବଲ ଆମକୁ କହେ ଯେ ଆମ୍ଭେ ମନୁଷ୍ୟମାନଙ୍କୁ କ୍ଷମା କରିବା ନିହାତି ଆବଶ୍ୟକ। ଏଥିପାଇଁ ବନ୍ଧୁଗଣ, ଆମ ଦୈନନ୍ଦିନ ଜୀବନରେ ଆମେ ଏମିତି ଅନେକ ପରିସ୍ଥିତି ଦେଇ ଗତି କରୁ ଯେଉଁଠି କାହାର କଥା କିମ୍ବା ବ୍ୟବହାର ଆମ ହୃଦୟକୁ ଗଭୀର କଷ୍ଟ ଦିଏ। ଆମ ମନ ଭିତରେ କ୍ରୋଧ, ଦୁଃଖ ଓ କୋପ ଜମି ରହେ। ସେହି ସମୟରେ ଜଣକୁ ମନରୁ କ୍ଷମା ଦେବା ପାଇଁ ହୁଏତ ସବୁଠାରୁ କଠିନ କାମ ପାଲଟିଯାଏ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, କ୍ଷମା କ'ଣ ଆଉ ଏହା କାହିଁକି ଆବଶ୍ୟକ, ଏ ବିଷୟ ଆମେ ଜାଣିବା ଆବଶ୍ୟକ। ଆପଣମାନଙ୍କ ଜୀବନରେ କେବେ ଏପରି ଘଟିଛି କି କେହି ଜଣେ ଆପଣଙ୍କୁ ଗଭୀର ଆଘାତ ଦେଇଛି ଆଉ ସେହି ଆଘାତ ବିଷ ଆପଣମାନଙ୍କ ହୃଦୟରେ ଦିନ ଦିନ ଆଉ ମାସ ମାସ ଧରି ଜଳୁଛି? ଆମେ ଅନେକ ସମୟରେ ଭାବୁ ଯେ ଯିଏ ଆମ ପ୍ରତି ଅନ୍ୟାୟ କରିଛି ତାଙ୍କୁ ଘୃଣା କରି ଆମେ ତାଙ୍କୁ ଶାସ୍ତି ଦେବୁ। ମାତ୍ର ପ୍ରକୃତ ସତ୍ୟ ହେଉଛି ଅକ୍ଷମା କିମ୍ବା କ୍ରୋଧ ହେଉଛି ଏପରି ବିଷ ଯାହାକୁ ଆମେ ନିଜର ପିଉ ଆଉ ଆଶା କରୁ ତାହା ଜଣଙ୍କର କ୍ଷତି ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରାର୍ଥନା ଶିଖାଇବା ସଙ୍ଗେ ସଙ୍ଗେ ଏହି ବିଷୟ ଉପରେ ଗୁରୁତ୍ୱ ଦେଇଥିଲେ। ସେ ଜାଣିଥିଲେ ଯେ ମାନବ ହୃଦୟରେ ସବୁଠାରୁ ବଡ଼ ଦୁର୍ବଳତା ହେଉଛି କ୍ରୋଧ, ଈର୍ଷା ଏବଂ ଅପରାଧକୁ ଧରି ରଖିବା ପ୍ରବୃତ୍ତି। କ୍ଷମା କେବଳ ଅନ୍ୟ ପାଇଁ ଏକ ଦୟା ନୁହଁ, କ୍ଷମା ହେଉଛି ନିଜ ଆତ୍ମାର ମୁକ୍ତିର ଚାବି। ହାଲେଲୁୟା। ସେଥିପାଇଁ ମାଥ୍ୟୁ ପୁସ୍ତକ 6 ପର୍ବର ଆଉ 14-15 ଆମ୍ଭେ 3 ଗୋଟି ଗୁରୁତ୍ୱ ବିଷୟ ଆମେ ଆତ୍ମିକର ସତ୍ୟ ବିଷୟ ଜାଣିବାକୁ ପାଉଛୁ। ପ୍ରଥମେ, କ୍ଷମା ହେଉଛି ଈଶ୍ୱରଙ୍କର ଆଶୀର୍ବାଦ ଓ କ୍ଷମା ପାଇବା ସର୍ତ୍ତ ଆମେ ପ୍ରତିଦିନ ଈଶ୍ୱରଙ୍କ ଠାରୁ ଦୟା, ପ୍ରେମ, ଆଶୀର୍ବାଦ ଆଶା କରୁ। ଆମେ ଭୁଲ କଲେ ଈଶ୍ୱରଙ୍କ ଆଗରେ ଆଣ୍ଠୁଇ କ୍ଷମା ମାଗୁ। ଯଦି ଆମେ ଆମର ଭାଇ, ଭଉଣୀ, ପଡ଼ୋଶୀ କିମ୍ବା ଶତ୍ରୁର କ୍ଷୁଦ୍ର ଅପରାଧକୁ କ୍ଷମା କରିପାରିବା ନାହିଁ, ତେବେ ଆମେ କିପରି ସୃଷ୍ଟିକର୍ତ୍ତାଙ୍କ ଠାରୁ ଅସୀମ କ୍ଷମା ଆଶା କରିପାରିବା? ଈଶ୍ୱରଙ୍କ କ୍ଷମାର ନଦୀ ଆମ ଆଡ଼କୁ ସେତେବେଳେ ପ୍ରବାହିତ ହୁଏ ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ କ୍ଷମାର ଦ୍ୱାର ଖୋଲି ରଖୁ। ଦ୍ୱିତୀୟ,
କ୍ଷମା ହେଉଛି ଆତ୍ମିକ ଓ ମାନସିକ ଶାନ୍ତିର ଚାବି। ଅକ୍ଷମାର ଶୃଙ୍ଖଳା ଆମକୁ ଅତୀତର ଦୁଃଖ ସହ ବାନ୍ଧି ରଖେ। ଯେତେବେଳେ ଆପଣ କାହାକୁ କ୍ଷମା ନ କରନ୍ତି, ଆପଣ ତାଙ୍କୁ ନୁହେଁ ବରଂ ନିଜ ହୃଦୟ ଗୋଟିଏ ଜେଲଖାନାରେ ବନ୍ଦୀ କରିଦିଅନ୍ତି। କ୍ଷମା ଦେବା ପାଇଁ ଅତୀତର ଘଟଣା ଭୁଲିଯିବା ବା ଅନ୍ୟାୟକୁ ସମର୍ଥ କରିବା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ସେହି ଆଘାତରୁ ଶକ୍ତିକୁ ସଦା ପାଇଁ ନଷ୍ଟ କରିଦେବା। ତୃତୀୟ, ପ୍ରକୃତ ପ୍ରଭୁଙ୍କର କୃପାରେ ଜୀବନ ଯାପନ। ଯେଉଁ ବ୍ୟକ୍ତି ଅନ୍ୟ କ୍ଷମା କରିପାରେ, ସେ ପ୍ରଭୁଙ୍କର କ୍ରୁଶର ପ୍ରେମକୁ ସଠିକ ଭାବେ ବୁଝିପାରିଛି। ଯୀଶୁ କ୍ରୁଶ ଉପରେ କଷ୍ଟ ପାଉଥିବା ସମୟରେ ମଧ୍ୟ କହିଥିଲେ, ଏ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ଅନ୍ୟକୁ କ୍ଷମା କରିବା କେତେ ଆବଶ୍ୟକ, କେତେ ଜରୁରୀ, ଏ ବିଷୟ ଆମେମାନେ ଜାଣିବା ନିହାତି ଆବଶ୍ୟକ। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧର୍ମଶାସ୍ତ୍ର ବାଇବଲରେ ଆମକୁ କଥା କହେ, ଅନ୍ୟମାନଙ୍କୁ ତୁମେ କ୍ଷମା କର, ତେବେ ଯାଏ ସୃଷ୍ଟିକର୍ତ୍ତା ତୁମ୍ଭମାନଙ୍କୁ କ୍ଷମା ଦେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଧ୍ୟ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷମା ଗୁଣରେ ଆମେ ଅନ୍ୟକୁ ମଧ୍ୟ କ୍ଷମା କରିବା ଆବଶ୍ୟକ। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ ଏହା ସ୍ପଷ୍ଟ ଭାବେ ଜାଣିବା ପାଇଁ ଏକ ଗଳ୍ପ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖ ରଖେ, ଯାହା ପାହାଡ଼ କୋଳରେ ବସିଥିବା ଏକ ସୁନ୍ଦର ଗ୍ରାମରେ ସାମୁଏଲ ନାମକ ଜଣେ ବୃଦ୍ଧ ଜ୍ଞାନୀ ବାସ କରୁଥିଲେ। ଗ୍ରାମର ଯୁବକମାନେ ନିଜ ନିଜର ସମସ୍ୟା ନେଇ ସାମୁଏଲଙ୍କ ପାଖକୁ ଆସୁଥିଲେ। ଦିନେ ଦାନିଏଲ ନାମକ ଜଣେ ଯୁବକ ଅତ୍ୟନ୍ତ କ୍ରୋଧିତ ଓ ଦୁଃଖୀ ହୋଇ ସାମୁଏଲଙ୍କ ପାଖକୁ ଆସିଲା। ଦାନିଏଲ କହିଲା, ଗୁରୁଜୀ, ମୋର ଆଜି ଗୋଟିଏ ବନ୍ଧୁ ମୋ ସହ ବହୁତ ବଡ଼ ପ୍ରତାରଣା କରିଛି। ମୋର ବ୍ୟବସାୟରେ ନଷ୍ଟ କରିଦେଲା, ସମାଜରେ ମୋର ଖରାପ କଲା, ମୋର ନାମ ଖରାପ କଲା। ମୁଁ ତାକୁ କେବେ ବି କ୍ଷମା କରିପାରିବି ନାହିଁ। ମୋ ହୃଦୟ ପ୍ରତିଶୋଧର ନିଆଁରେ ଜଳୁଛି। ସାମୁଏଲ ଶାନ୍ତ ଭାବରେ ଶୁଣିଲା। ତାପରେ ସେ ଦାନିଏଲଙ୍କୁ ଗୋଟିଏ ଖାଲି ବ୍ୟାଗ ଏବଂ କିଛି ବଡ଼ ବଡ଼ ପଥର ଦେଲେ। ସାମୁଏଲ କହିଲେ, ଦାନିଏଲ, ଯେଉଁମାନେ ତୁମ୍ଭ ସହ ଖରାପ ବ୍ୟବହାର କରିଛନ୍ତି କିମ୍ବା ତୁମକୁ ଆଘାତ ଦେଇଛନ୍ତି, ସେମାନଙ୍କ ନାମରେ ଗୋଟିଏ ଗୋଟିଏ ପଥର ଏହି ଉପରେ ଲେଖି ଏହି ବ୍ୟାଗରେ ରଖ, ଆଉ ଏହି ବ୍ୟାଗକୁ ସବୁବେଳେ ନିଜ ସଙ୍ଗରେ କାନ୍ଧରେ ବୋହି ବୁଲ। ଦାନିଏଲ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ଗୁରୁଙ୍କ କଥା ମାନି ସେ ବ୍ୟାଗରେ ପଥର ଭରି କାନ୍ଧରେ ପକାଇଲା। ପ୍ରଥମ ଦିନ କିଛି ଅସୁବିଧା ହେଲା ନାହିଁ। ଦ୍ୱିତୀୟ ଦିନ, 4 ଦିନ ବିତିବା ପରେ ବ୍ୟାଗଟି ଅତ୍ୟନ୍ତ ଭାରି ଲାଗିଲା। ଗୋଟିଏ ସପ୍ତାହ ପରେ ସେହି ପଥର ଗୁଡ଼ିକ କାନ୍ଧ ଆଉ ପଥର ଗୁଡ଼ିକ ବୋହି ବୋହି ଆଉ ସେ ପଥରରୁ ଗନ୍ଧ ବାହାରିବାକୁ ଲାଗିଲା ଏବଂ ଦାନିଏଲ କାନ୍ଧରେ ବିନ୍ଧିବାକୁ ଲାଗିଲା। ସେ ଚାଲିପାରିଲା ନାହିଁ, ଶୋଇପାରିଲା ନାହିଁ। ଶେଷରେ ସପ୍ତାହ ପରେ ଦାନିଏଲ ହାଲିଆ ହୋଇ ସାମୁଏଲଙ୍କ ପାଖକୁ ପୁନର୍ବାର ଦୌଡ଼ିଗଲା। ସେ କାନ୍ଦି କାନ୍ଦି କହିଲା, ଗୁରୁଜୀ, ମୁଁ ଏହି ବୋଝ ଆଉ ବୋହି ପାରିବି ନାହିଁ। ଏହି ପଥର ଗୁଡ଼ିକ ମୋ ଜୀବନରେ ଏକ ନର୍କ କରିଦେଲାଣି। ସାମୁଏଲ ହସିକି କହିଲେ, ପୁଅ ଦାନିଏଲ, ଏହି ବ୍ୟାଗ ହେଉଛି ତୁମର ହୃଦୟ, ଆଉ ଏହି ପଥର ଗୁଡ଼ିକ ହେଉଛି ତୁମ୍ଭର କ୍ରୋଧ, ଘୃଣା ଏବଂ ଅକ୍ଷମ। ଯେତେବେଳେ
ତୁମେ କାହାକୁ କ୍ଷମା କର ନାହିଁ, ତୁମେ ସେଇ ଅକ୍ଷମର ଭାର ପଥର ନିଜ ଆତ୍ମାରେ ବୋହି ଭୁଲିଲ। ଅନ୍ୟ କାହାର କିଛି ନଷ୍ଟ ହୁଏ ନାହିଁ, ବରଂ ତୁମେ ନିଜେ ଯନ୍ତ୍ରଣା ପାଅ। ଦାନିଏଲ ନିଜର ଭୁଲ ବୁଝିପାରିଲା। ସେ ସେହି ମୁହୂର୍ତ୍ତରେ ବ୍ୟାଗଟିକୁ ଫିଙ୍ଗିଦେଲା ଏବଂ ନିଜ ହୃଦୟ ତାର ବନ୍ଧୁମାନଙ୍କୁ କ୍ଷମା କରିଦେଲା। ସଙ୍ଗେ ସଙ୍ଗେ ସେ ଏକ ଅପୂର୍ବ ଶାନ୍ତି ଓ ମୁକ୍ତି ଅନୁଭବ କଲା। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଆମେ ଜାଣୁ ଦାନିଏଲଙ୍କ ଜୀବନରେ ତାଙ୍କ ଶତ୍ରୁମାନେ, ତାଙ୍କ ବନ୍ଧୁମାନେ କିପରି ପ୍ରତାରଣ କଲେ, ଆଉ ସେ କିପରି କ୍ରୋଧରେ ପ୍ରଜ୍ୱଳିତ ହୋଇ ତାଙ୍କର ପ୍ରତିଶୋଧ ନେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସାମୁଏଲ ତାଙ୍କ ଗୁରୁଙ୍କ କଥାରେ ଆଉ ତାଙ୍କରି ଶତ୍ରୁମାନେ ଯେଉଁମାନେ ତାଙ୍କୁ କଷ୍ଟ ଦେଇଛନ୍ତି ସେମାନଙ୍କ ନାମକୁ ଏକ ବଡ଼ ବଡ଼ ପଥର ଲେଖି ଗୋଟେ ବ୍ୟାଗରେ ପୁରେଇ ସେ ନିଜେ ଆଉ କାନ୍ଧରେ ବୋହି ଆଉ ଦିନ ମଧ୍ୟରେ ଦିନ କାଟିବାକୁ ସୁଯୋଗ ଦେଲେ। କିନ୍ତୁ ପଥର ବହୁତ ଓଜନ ଥିଲା। ଦାନିଏଲ ଆଉ ଦିନ ପରେ ଦିନ ତାହା ବୋହିବାକୁ ବହୁତ କଷ୍ଟ ହେଲା। ନିଜକୁ କଷ୍ଟ ଅନୁଭବ କଲେ, ଆଉ ନିଜକୁ ନର୍କରେ ଆଉ ତା ଜୀବନ ନର୍କରେ ପରିପୂର୍ଣ୍ଣ ହେଲା ପରି ଅନୁଭବ କଲା। ସେ ଶୋଇପାରିଲା ନା। ଏପରି କଷ୍ଟ ଅନୁଭବ କରି ପୁନର୍ବାର ଆଉ ସାମୁଏଲଙ୍କ ନିକଟ ପହଞ୍ଚିଲେ। ସାମୁଏଲ ତାର ପ୍ରତି ଉତ୍ତର ଦେଲେ, ଦାନିଏଲ, ତମେ ଜାଣିଛ ଏହି ବ୍ୟାଗ ହେଉଛି ତୁମ ହୃଦୟ, ଆଉ ସେ ପଥର ଗୁଡ଼ିକ ଗୋଟେ ଗୋଟେ ତୁମେ ଯେଉଁ ଲୋକମାନଙ୍କୁ ତୁମକୁ ପ୍ରତାରଣ କରିଛନ୍ତି ସେମାନଙ୍କୁ ତୁମେ କ୍ଷମା କରିନାହ, ତାହା ହେଉଛି ସାହା। ତୁମେ ସେହିପରି ତୁମରି ଅକ୍ଷମା ଭାର ବହି ନଉଛ। ଆଜି ତୁମରି ଜୀବନରେ ଏହି ସବୁ ଭାର ଅଛି। ଏହା ଶୁଣି ଦାନିଏଲ ବୁଝିପାରିଲେ, ମନ ପରିବର୍ତ୍ତନ କଲେ ଆଉ ତାଙ୍କର ବନ୍ଧୁମାନଙ୍କୁ କ୍ଷମା ଦେଲେ। ସେ ଆଉ ଏପରି ଅନୁଭବ କଲେ ଯେ ସେ ଶାନ୍ତି ଆଉ ମୁକ୍ତି ଅନୁଭବ କଲେ। ହାଲେଲୁୟା। ଆମ ଜୀବନରେ ମଧ୍ୟ ସେହିପରି ଆମ ପରସ୍ପର ପ୍ରତି, ଆମ ବନ୍ଧୁମାନଙ୍କ ପ୍ରତି, ଆମ ଶତ୍ରୁମାନଙ୍କ ପ୍ରତି, ଆମକୁ କିଏ ଅନ୍ୟାୟ କରିଛନ୍ତି, ଆମକୁ କିଏ କଷ୍ଟ ଦେଇଛନ୍ତି, ସେମାନଙ୍କୁ କ୍ଷମା ନ ଦେଇକି ରହିପାରିବା ନା। ଆମେ ନିଶ୍ଚିତ କ୍ଷମା ଦେବାକୁ ପଡ଼ିବ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହି କ୍ଷମାର ଗୁଣ କ୍ରୁଶରେ ସୁଧା ଥିଲା। ଏଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପରସ୍ପର କ୍ଷମା କରିବା କେତେ ଆବଶ୍ୟକତା ଜାଣିବା ପଡ଼ିବ। ଏକ ଛୋଟ କବିତା ମୁଁ ଆପଣମାନଙ୍କ ସମ୍ମୁଖରେ ଶୁଣାଇବାକୁ ଚାହେଁ। ତାହା ହେଉଛି କବିତାର ମୂଳ ବିଷୟ ହେଉଛି କ୍ଷମାର ନଦୀ। କ୍ରୋଧ ଓ ଗୁଣରେ ଅନ୍ଧକାରେ ଜଡ଼ିଯାଏ ଆମ ଜୀବନର ସୁଖ। ପ୍ରତିଶୋଧର ସେହି ଦାବାନଡେ ପାଉଥାଉ ନିଜ କେବଳ ଦୁଃଖ। ପ୍ରଭୁ କହିଛନ୍ତି ମାତ୍ୟୁ ବାକ୍ୟ, କ୍ଷମା କର ଯଦି ମାନବ ଗଣେ, ସ୍ୱର୍ଗସ୍ଥ ପିତା ବି କ୍ଷମା କରିବେ ତୁମ୍ଭର ଅପରାଧ ପ୍ରତିଟି କ୍ଷଣେ। କୃଷକର କାଠରେ ବନ୍ଧା ହୋଇ ବି ଯୀଶୁ ଦେଇଥିଲେ କ୍ଷମାର ଦାନ। ସେହି ପ୍ରେମ ଆଜି ଆହ୍ୱାନ କରେ, ପାଲଟି ଯାଅ ଏ ମହାନ ମାନବ। ଛାଡ଼ି ଦିଅ ଆଜି ଅତୀତର ଭାର, ଖୋଲି ଦିଅ ତୁମ ହୃଦୟର ଦ୍ୱାର। କ୍ଷମାର ମିଳଇ ସ୍ୱର୍ଗୀୟ ଶାନ୍ତି, ଜୀବନ ହୁଏ ସୁନ୍ଦର ଅପ୍ରାପ୍ୟ ଉପହାର। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଦାସ ଦାସମାନେ, ନିଷ୍କର୍ଷ ଓ ଶ୍ରୋତାମାନଙ୍କ ପାଇଁ କଣ ଆହ୍ୱାନ କରେ ପ୍ରଭୁଙ୍କ ବାକ୍ୟ ଦେଇ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କର ପୁଅ ଝିଅମାନେ, ଆଜି ଆମେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ରଖିବାକୁ ଯାଉଛୁ। ଆପଣଙ୍କ ହୃଦୟରେ ଆଜି କାହା ପାଇଁ ଅକ୍ଷମାର ପଥର ରହିଛି କି? ଆଜି ଆପଣମାନେ କାହାକୁ କ୍ଷମା ନ ଦେଇ ଅଛନ୍ତି କି? ଯେ କି ତୁମ୍ଭ ଜୀବନରେ କଷ୍ଟ ଦେଇଛନ୍ତି, ତୁମ୍ଭ ହୃଦୟ ଭାଙ୍ଗିଛନ୍ତି,
ତୁମକୁ ଦୁଃଖ ଦେଇଛନ୍ତି, ତୁମେ ସେମାନଙ୍କୁ କ୍ଷମା ଦେଇନ କି? ବୋଧହୁଏ ସେ ଆପଣଙ୍କ କୌଣସି ପରିବାର ସଦସ୍ୟ, ବୋଧହୁଏ ଆପଣମାନଙ୍କର ବନ୍ଧୁ କିମ୍ବା ଆପଣମାନଙ୍କ ଆଘାତ ଦେଇଥିବା କୌଣସି ଅଜଣା ବ୍ୟକ୍ତି। ମନେ ରଖନ୍ତୁ, କ୍ଷମା କରିବା ପାଇଁ ଆପଣମାନଙ୍କର ଅନ୍ୟ ବ୍ୟକ୍ତିତ୍ୱ ପରିବର୍ତ୍ତନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କ୍ଷମା ହେଉଛି ଆପଣମାନଙ୍କର ନିଜସ୍ୱ ଶକ୍ତି, ନିଷ୍ପତ୍ତି। ହାଲେଲୁୟା। କ୍ଷମା କରିବା ପାଇଁ ଆପଣମାନଙ୍କୁ ଅନ୍ୟ ବ୍ୟକ୍ତିର ପରିବର୍ତ୍ତନ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। କ୍ଷମା ହେଉଛି ଆପଣମାନଙ୍କର ନିଜସ୍ୱ ନିଷ୍ପତ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ସେହିଦିନ ଶତ୍ରୁମାନଙ୍କୁ ସେ ସୁଯୋଗ ଆଉ ଦୀର୍ଘ ଅନେକ ବର୍ଷ ଲମ୍ବା ରଖିଲେ ନାହିଁ ଯେ ସେମାନେ ମନ ପରିବର୍ତ୍ତନ କରନ୍ତୁ, ଫେରି ଆସନ୍ତୁ, ତାପରେ ମୁଁ ସେମାନଙ୍କୁ କ୍ଷମା କରିବି। କିନ୍ତୁ ନାହିଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେପରି କହିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଙ୍ଗେ ସଙ୍ଗେ କ୍ରୁଶରେ ଥିବାରେ ସୁଦ୍ଧା ଆଉ ସେମାନଙ୍କୁ କ୍ଷମା କଲେ। କହିଲେ, ପିତା, ଏମାନେ କ'ଣ କରୁଛନ୍ତି? ଏବେ ସୁଦ୍ଧା ସେମାନେ ଜାଣନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ତୁମେ କ୍ଷମା କର। ହାଲେଲୁୟା। ଆପଣମାନେ ଦେଖିଲେ ଯେ ଆମ ଜୀବନରେ ପରସ୍ପର କ୍ଷମା କରିବା କେତେ ଆବଶ୍ୟକ। ଦାନିଏଲଙ୍କ ଜୀବନ ଦେଇ ଆମେ ଶିଖିଲୁ ଯେ ଆମେ ଯଦି ଅନ୍ୟକୁ କ୍ଷମା କରିବା ନାହିଁ, ଆମ ଜୀବନରେ ଏକ ଭାର, ଦୁଃଖ ଆଉ କଷ୍ଟରେ ଆହୁରି ପରିପୂର୍ଣ୍ଣ ହୁଏ। କିନ୍ତୁ ଆମେ କ୍ଷମା ଦେଲେ ଆମେ ଏକ ଶାନ୍ତି ଆସେ ଆଉ ମୁକ୍ତି ପାଇଅଛୁ ବୋଲି ଆମେ ଅନୁଭବ କରିଥାଉ। ଯେତେବେଳେ ଆପଣମାନେ ମାର୍ଥିଉ ପୁସ୍ତକ 6 ପର୍ବ 14-15 ପଦରେ ଏ ବାକ୍ୟକୁ ମାନି ଅନ୍ୟକୁ କ୍ଷମା କରିଦେବ, ତେବେ ଆପଣମାନ ମନର ସମସ୍ତ ବୋଝ ହଟିଯିବ ଆଉ ଈଶ୍ୱରଙ୍କ କୃପା ଓ କ୍ଷମା ଆପଣଙ୍କ ଜୀବନରେ ପରିପୂର୍ଣ୍ଣ କରେ। ଆପଣମାନେ ଆଧ୍ୟାତ୍ମିକ ଭାବେ ମୁକ୍ତ ହେଲେ, ସଜା ଶାନ୍ତି ପାଆନ୍ତି। ଆସନ୍ତୁ ଆଜି ନିଜ ହୃଦୟକୁ ପରୀକ୍ଷା କରିବା, ସେହି ଅକ୍ଷମର ପଥରକୁ ଫିଙ୍ଗିଦେବା, ପ୍ରଭୁଙ୍କ କ୍ରୁଶରେ ପ୍ରେମରେ ଆଉ ତାଙ୍କରି ପ୍ରେମକୁ ମନେ ପକାଇ ସମସ୍ତଙ୍କୁ ମୁକ୍ତ ମନରେ କ୍ଷମା କରିଦେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଆମ ଜୀବନରେ ଆମେ ଚେଷ୍ଟା କରି ଅନ୍ୟମାନଙ୍କୁ କ୍ଷମା କରିବା, ତେବେ ପ୍ରଭୁ ଆମମାନଙ୍କୁ ମଧ୍ୟ କ୍ଷମା କରିବେ। ତେବେ ଆସନ୍ତୁ ମୁଁ ସମାପ୍ତ କରିବି। ଆମ୍ଭେମାନେ କିପରି ପ୍ରାର୍ଥନା କରିବା ଆବଶ୍ୟକ? ଏ ସ୍ୱର୍ଗସ୍ଥ ପିତା, ଆମ୍ଭମାନଙ୍କୁ ଏପରି ଏକ ହୃଦୟ ଦିଅ ଯାହା ଅନ୍ୟମାନଙ୍କୁ ସହଜରେ କ୍ଷମା କରେ। ଆମେ ମନର କ୍ରୋଧ, ଘୃଣା ଆଉ ପ୍ରତିଶୋଧର ଭାବନାକୁ ଦୂର କର। ଆପଣଙ୍କ କ୍ଷମାର ଆମ ଜୀବନରେ ଭରି ଦିଅ। ଯୀଶୁଙ୍କ ନାମରେ ଆମେନ୍। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ପୁଅ ଝିଅମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେପରି ଅନ୍ୟମାନଙ୍କୁ କ୍ଷମା କରିବା, ଏଥିପାଇଁ ମୁଁ ଅଶେଷ ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ମୋର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ବିଶ୍ୱାସ କରେ, ମୁଁ ଆଶା କରେ ଆପଣମାନେ ଏହି ବାକ୍ୟ ଦେଇ ଆଶୀର୍ବାଦ ପାଇଲେ। ପ୍ରଭୁ ମଧ୍ୟ ଗୌରବନ୍ତୁ ଆପଣ ମଧ୍ୟ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ଆପଣଙ୍କୁ ରଖିବାକୁ ଚାହେଁ, ମୋର ଏହି ଓଡ଼ିଆ ଗସ୍ପଲ୍ ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ଯେପରି ଅନେକ ଲୋକମାନେ ଜାଣିବେ, ଦେଖିବେ, ବୁଝିବେ ଯେ ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏହିପରି ମୁକ୍ତିର କ୍ଷମା ଗୁଣ ରହିଅଛି କି। ସେଥିପାଇଁ ସେମାନେ ଜାଣିବେ ଯେ ଯୀଶୁଙ୍କର କ୍ଷମା, ଯୀଶୁଙ୍କର ଗୁଣ, ଯୀଶୁଙ୍କର ପ୍ରେମ, ସେମାନେ ସେହି ବାର୍ତ୍ତା ଜାଣିବେ। ଧୀରେ ଧୀରେ ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କଲେ ସେମାନେ ମଧ୍ୟ ପ୍ରଭୁଙ୍କ ଠାରେ କ୍ଷମା ପ୍ରାପ୍ତ ହୋଇ ସେମାନେ ଯୀଶୁଙ୍କର ସନ୍ତାନ ସନ୍ତତି ଦେବେ। ଏଥିପାଇଁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଗୌରବ ହୁଅନ୍ତୁ। ଆଉ ମୁଁ ଆଜିର ଦିନରେ, ଆଜିର ଏହି ଭିଡ଼ିଓରେ ମୁଁ ଏତିକି ରହିଲି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ସମସ୍ତଙ୍କର ନମସ୍କାର ରହିଲି।